नमस्कृत्य नरंच नरोत्तम देवे सरस्वती व्यास उदीरयत मोकम करोति वाचालं पंगो अंगलं हयते गिरिं यत्कृपातमहं वंदे परमानन्दमाधवं नैवात्वन प्रभुरयं निजलाभपूर्ण मानं जनादि विदुष करुणो वृणीते जत जत जनो भगवते विदधीतमानं तच्चात्वने प्रतिमुखस्य यथा मुखश्री नैवात्वनः प्रभुरयं निजलाभपूर्ण मानं जनात अविदुषः करुणो वृणीते जत जत जनो भगवते विदधीतमानं तच्चात्वने प्रतिमुखस्य यथा मुखश्री श्रील सूत गोस्वामी कहते सनकादि मुनिगण भयंकर मूर्ति भीषण तथा उग्र रूपधारी भगवान नृसिंह हिरण्यकश्यप सिंहासन बस बड़ विकृत रूप धारण कर सामने निष्पाप सरल प्राण शिशु असुर शिशु प्रह्लाद करजोड़ पूर्वक हस हस मुहरे भगवान प्रति मधुर वाणी विन्यास करी स्तव कर ब्रह्मा शिव इंद्र चंद्र अन्यान्य सिद्धगण मुनि ऋषिगण चतुर्दिगरे कोटि कोटि संख्यार ए भगवानंकर परमग्र रूप सुदीर्घायुष सिद्ध मुनि ऋषिगण ये भलिया उग्र भयंकर विवच्छ मूर्ति तो केवे देखी ना कल्पना मध्य करना भगवान को जानती से आम जाना भगवान हूँ यही ये तर गोटे प्रकाश ये गोटे प्रकार भाव आत्मप्रकाश करोटे सुललित मधुर मूर्ति कौटे सुंदर श्रीराम मूर्ति प्रकाश करवा लोक जी से गोटे ये रूप मूर्ति वर्तमान प्रकाश कर स्तब्ध हो सेपट को चाहती सहित दल निष्पाप शिशु प्रहलाद हाथ जोड़ी हस हस मुहरी ये उग्र मूर्ति आगे निर्भय ढड़ा ही स्तव कर स्तुति एवं बड़ सिद्धांतपूर्ण विचित्र कथा कहू स्तब्धकर्ण से नृसिंह शुणुंट तू कौन कहू रे प्रहलाद टे बड़ कर कह मु शुणी तोर सब पद गुड़िक आग्रह श्रवण करुमान करे प्रभु किपर भक्त अच्छल ये उग्र मूर्ति ये भक्त में किसी नुह किसी कम करे स्नेह ग्रहण करार कथा को मनोजोग सहकार श्रवण करतुर्दिगर मुनि ऋषिगण यह अवस्था सिद्ध देवता प्रभृति अवलोकन कर अद्भुत दृश्य दंडायमान अच्छा सामने स्वयं ब्रह्मा किसी दूर रे देवी कमलिनी लक्ष्मी प्रहलाद स्तुति करी करी गोटे श्लोक कहते प्रभु नैवात्वन प्रभुर निज लाभपूर्ण मान जनात अविदुष करुण वृणीत ये लोक गुड़िक बड़ अविदुष अज्ञान ये माने आपण को बहुत प्रकार पूजा अर्चना करव कर स्तुति मान सम्मान प्रदान करें कहीं अविदुष ना से मन मन भावुन जे आमर ये मान सम्मान प्रदान द्वारा भगवान गौरव बहुत बढ़ो ना कि आम जो ये मान सम्मान प्रदान कर आरती पुष्पाजलि इत्यादि प्रदान करुचु आलट चामर पकाउचु छत्र चामर बेजनादित सेवा करुचु
ମଣିମା ମଣିମା ଧ୍ୱନି କରୁଛୁ, କର ଯୋଡ଼ କରି ଦଣ୍ଡାୟମାନ ଅଛୁ ଭୃତ୍ୟ ତୁଲ୍ୟ ସମାନରେ, ୟାଦ୍ୱାରା ପ୍ରଭୁଙ୍କର ସମ୍ମାନ ବଢ଼ୁଛି। କିନ୍ତୁ ନାଇଁ ପ୍ରଭୁ, ହଁ ଅବିଦୁଷ ମାନେ ସେମାନେ ଆପଣଙ୍କର କିଛି ବଢ଼ିବାର ଆଉ ନାହିଁ, ନୈବାତ୍ଵ ନହ ଆପଣଙ୍କର ଆତ୍ମ ନହ ଆପଣଙ୍କର ନ, କାହିଁକି ନା ନିଜ ଲାଭ ପୂର୍ଣ୍ଣ, ଆପଣ ତ ସ୍ୱାନନ୍ଦରେ ଭରପୁର, ଆପଣଙ୍କର ସମ୍ମାନ ଏତେ ଚରମ ସେମାନେ ଅଛି ଯେ ସେ ଆଉ ବଢ଼ିବାର ନାହିଁ, ସେ ତ ସବୁ ଦୃଷ୍ଟିରୁ ପୂର୍ଣ୍ଣ ନାଇଁ କି, ଆଉ ବଢ଼ିବାର ନାହିଁ। ହେଲେ ଯାହାର ବଢ଼ିବାର ନାହିଁ ସେ ତ ଆଉ ଗ୍ରହଣ କରିବନି, ଅଭାବ ଥିଲେ ତ ଗ୍ରହଣ କରନ୍ତା। କାଲି ଆମେ ଆଲୋଚନା କରୁଥିଲୁ ପରା, ବାଲ୍ଟିଟି ପାଣିରେ ଭର୍ତ୍ତି ହେଇଯାଇଛି, ଆମେ ଢାଳୁଛେ ଉପରୁ, ବାଲ୍ଟି କେତେବେଳେ ଗ୍ରହଣ କରିବ, ତାର ଯେପର୍ଯ୍ୟନ୍ତ ପୂର୍ଣ୍ଣ ତାର ଅଭାବ ଥିବ ସେ ପର୍ଯ୍ୟନ୍ତ ସେ ଗ୍ରହଣ କରୁଥିବ। ଆଉ ଯଦି ବାଲ୍ଟିଟିର ଜଳ ରାଶିର ପୂର୍ଣ୍ଣ ତାର ଅଭାବ ନାହିଁ ପରିପୂର୍ଣ୍ଣ, ସେ ଆଉ ଗ୍ରହଣ କରିବ କି, ଉଦ୍ବୃତ୍ତ ହେଇଯିବ। ହେଲେ ଯେଉଁଟା ପରିପୂର୍ଣ୍ଣ ଭର୍ତ୍ତି ହେଇଥିବା ବାଲ୍ଟିରେ ଇଏ କାହିଁକି ପାଣି ଢାଳୁଛନ୍ତି, ଏଟା ଅବିଦୂଷଣ ହୁଅନ୍ତି। ପ୍ରହ୍ଲାଦ କଥା କହୁଛନ୍ତି, ବକ୍ରୋକ୍ତିଟା, ଏଟା ବକ୍ରୋକ୍ତିଟା, ବକ୍ରୋକ୍ତି ନୁହଁ ଟିକେ ଈଶ୍ୱତ ବକ୍ରୋକ୍ତି। ହେଲେ ସେମାନେ ଆପଣଙ୍କର ଯେଉଁ ମାନ ସମ୍ମାନ ଗୌରବ ବର୍ଦ୍ଧନ କରୁଛନ୍ତି, ଆପଣ ତ ଭରପୁର ବିଚାର କଲେ ନ୍ୟାୟତଃ ଆଉ ଆପଣଙ୍କୁ ସମ୍ମାନ ମାନ ପ୍ରଦାନ କରିବା କଥା ନୁହଁ, ହଁ ଯେହେତୁ ଆପଣ ପରିପୂର୍ଣ୍ଣ ଆପଣଙ୍କୁ ଦେଇକିରି କିଛି ମୂଲ୍ୟ ନାହିଁ, ଆପଣ ତ ଗ୍ରହଣ କରିବେନି ଆଉ ଏତ ପୂର୍ଣ୍ଣ। ତଥାପି ଲକ୍ଷ୍ୟ କରୁଛି ମୁଁ ଯେ ପ୍ରଭୁ, ମାନ ସମ୍ମାନଟା ଆପଣ ଗ୍ରହଣ କରୁଛନ୍ତି ତ, ଗ୍ରହଣ କରୁଛନ୍ତି, କରୁଣ ବୃଣୀତେ ବୃଣୀତେ ବରଣ କରୁଛନ୍ତି ମାନେ ଗ୍ରହଣ କରୁଛନ୍ତି। ଫେରେ କି ପ୍ରକାର ନା ବୁଧ, ଆପଣ କୃପା କରିକିରି କରୁଣା କରିକିରି ଗ୍ରହଣ କରୁଛନ୍ତି। ସେ ମାନ ସମ୍ମାନଟି ମନୁଷ୍ୟମାନେ ଆପଣଙ୍କୁ ଯେ ମର୍ଯ୍ୟାଦା ସମ୍ମାନ ସ୍ତବ ସ୍ତୁତି ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣ ସେମାନଙ୍କ ପ୍ରତି କୃପା କରିକିରି ସେଟାକୁ ଗ୍ରହଣ କରୁଛନ୍ତି, ଆପଣଙ୍କ ପ୍ରୟୋଜନ ପୂର୍ତ୍ତି ପାଇଁ ଗ୍ରହଣ କରୁନାହାନ୍ତି। ଆପଣଙ୍କର ତ ପୂର୍ତ୍ତି ହେଇଯାଇଛି ଆଉ ନେଇ ରଖିବେ କୋଉଠି, କିନ୍ତୁ ଆପଣ ଗ୍ରହଣ କରୁଛନ୍ତି, କାହିଁକି ଗ୍ରହଣ କରୁଛନ୍ତି ନା, ମୋର ଅନୁମାନ ଯେ ଏତେ ପରିଶ୍ରମ କରି ଏତେ ଚେଷ୍ଟା କରି ଏତେ ସ୍ନେହରେ ଏତେ ଆଗ୍ରହରେ ଏତେ ଆବେଗରେ ଗୋଟା ଦଉଛି, ଆମେ ନବାନି କ'ଣ ହ ନିଅ ନେଇଥ। ଆଚ୍ଛା ନେଇକିରି ଆପଣ କଲେ କ'ଣ ତାକୁ, ଆପଣ ତ ପୂର୍ଣ୍ଣ କିନ୍ତୁ କରୁଣା କରିକିରି ତ ନେଇଗଲେ, ଭକ୍ତ ଦଉଥିବା ମାନଙ୍କୁ ଆପଣ କୃପା କରିକିରି ତାକୁ ନେଇଗଲେ, ତାକୁ ଫେରେଇ ପାରିଲେନି, ମୋର ଆଉ ଦରକାର ନାହିଁ, ମୋର ଭର୍ତ୍ତି ଅଛି କୁଠୁ ରଖିଲି, ତେନେ ଯା ତୋ ଘରକୁ, ଏକଥା ଆପଣ କହିପାରିଲେନି। କାହିଁକି ନା ଏଡ଼େ ସ୍ନେହରେ ଫୁଲଟିଏ ତୋଳିକିରି ଆଣିଛି ମୁଁ, ନନେଲେ ତା ମନ କଷ୍ଟ ହେବନି ନେଇଯିବି। ତେଣୁ ଭକ୍ତ ବାତ୍ସଲ୍ୟ ଗୁଣ ଯୋଗୁଁ ଭକ୍ତ ପ୍ରତି କରୁଣା ପ୍ରକାଶ କରି ଆପଣଙ୍କର ପ୍ରୟୋଜନ ନଥିଲେ ମଧ୍ୟ, ଯେହେତୁ ଆପଣ ପରିପୂର୍ଣ୍ଣ ତମ ଆପଣଙ୍କର ଆଉ ପ୍ରୟୋଜନ ନାହିଁ, ଆପଣଙ୍କର ପ୍ରୟୋଜନ ନଥିଲେ ମଧ୍ୟ ଭକ୍ତମାନଙ୍କ ପ୍ରଦତ୍ତ ମାନ ଗୌରବ ଆପଣ ଗ୍ରହଣ କରନ୍ତି କରନ୍ତି କରି କ'ଣ କରନ୍ତି, ଆପଣଙ୍କର ତ ଭର୍ତ୍ତି ଘରଦ୍ୱାର ଆଉ ତ ରଖିବାକୁ ଜାଗା ନାହିଁ, ସେଟା କରନ୍ତି କ'ଣ, ନୈବାତ୍ଵ ନହ ପ୍ରଭୁର ଜଙ୍ଗ ନିଜ ଲାଭ ପୂର୍ଣ୍ଣ ମାନ ଜନାତ ଅବିଦୁଷ କରୁଣ ବୃଣୀତେ ଯତ ଯତ ଜନ ଭଗଦତେ ଅବିଦଧିତ ମାନ ତତ୍ଚାତ୍ୱନେ ପ୍ରତିମୁଖସ୍ୟ ଯଥା ମୁଖ ଶ୍ରୀ ଯତ ଯତ ଜନ ଭଗବତେ ବିଦଧିତ ମାନ ଯେଉଁ ଯେଉଁ ଲୋକମାନେ ପ୍ରିୟତମ ଭକ୍ତମାନେ ଆପଣଙ୍କର ଆପଣଙ୍କୁ ମାନ ଅର୍ପଣ କରନ୍ତି, ମାନ କହିଲି ସବୁଗୁଡ଼ାକ ଯାଉଛି ତା ଭିତରେ, ପୂଜା ଅର୍ଚ୍ଚନା ସ୍ତବ ସ୍ତୁତି ପ୍ରଣାମ ପ୍ରଦକ୍ଷିଣ ନୈବେଦ୍ୟ ଆରତୀ ପୁଷ୍ପ ମାଲ୍ୟ ଧୂପ ଦୀପ ଇତ୍ୟାଦି, ଏ ସବୁଗୁଡ଼ାକ ମାନ ଭିତରେ ଯାଉଛି। ଯତ ଯତ ଜନ ଭଗବତେ ବିଦଧିତ ମାନ, ଯେଉଁ ଯେଉଁ ଲୋକମାନେ ଆପଣଙ୍କୁ ମାନ ପ୍ରଦାନ କରୁଛନ୍ତି ଆପଣ ତ ତାଙ୍କୁ କୃପା କରି ତାଙ୍କ ହାତରୁ ନେଇଯାଉଛନ୍ତି, ନନେଲେ ତାଙ୍କ ମନ ଦୁଃଖ ହଉ ବୋଲିକିରି ନେଇ ତ ଗଲେ, ନେଇକିରି କ'ଣ କରୁଛନ୍ତି ନା ପ୍ରଭୁ ସେ ଜିନିଷଟାକୁ
ଆପଣ ପୁନର୍ବାର ତାକୁ ବି ପିନ୍ଧେଇ ଦେଉଛନ୍ତି। ଫୁଲମାଳିଟିଏ ମୁଁ ଦେଲି, ଆପଣ ତାକୁ ନାହିଁ କରିପାରିଲେନି, ଆପଣଙ୍କ ବେକରେ ଫୁଲମାଳ ଭର୍ତ୍ତି, ଆଉ ପକେଇବାକୁ ଜାଗା ନାହିଁ, ଆଉ ଗୋଟିଏ ହେଲେ ଫୁଲମାଳ ରହିଗଲି, ଏଇଟା କିନ୍ତୁ ମୁଁ ଚୁଟି ପର୍ଯ୍ୟନ୍ତ ରହିଛି, ଆଉ ଗୋଟେ ଲଗେଇଦେଲେ ଖସି ପଡ଼ିବ ତଳୁ। ହଇରେ ଆଉ ଗୋଟେ ଫୁଲମାଳ ଦେଲୁ ଯେ, ମୁଁ ନେଇକିରି ଆଉ କ'ଣ କରିବି, ମୁଁ ତ ପିନ୍ଧିପାରିବିନି, ଆଉ ତ ଜାଗା ନାହିଁ, ସବୁ ତ ପଡ଼ିଯିବ ତଳେ, ରହିବନି ମୋ ବେକରେ, ତୋ ଫୁଲମାଳ ତୁ ନେଇଯା। ଏ କଥା ଆପଣ କହିପାରିଲେନି, ଦେଇଯା ବୋଲିକିରି କହିଲେ ତା ମନ କାଳେ କଷ୍ଟ ହେବ, ମୋ ଭକ୍ତଟା ମୁଁ ତାକୁ କଷ୍ଟ ଦେବି, ତେଣୁ ହଁ ଆଣିଛୁ ଆଣିଛୁ ଆଣ ଆଣ ଆଣ, ବଢ଼ିଆ ଫୁଲମାଳଟେ ହେଇଛି, ପଇସା ଦେଇ କିଣିଲୁ ନା, ବାଡ଼ିରେ ଫୁଟିଥିଲା, କେଡ଼େ ସୁନ୍ଦର ଚିଏ ଗୁନ୍ଥୁଛି ରେ, ତୋ ଭାରଜା ଆଣ ଆଣ ଆଣ, କେତେ ବଢ଼ିଆ ଫୁଲମାଳଟେ ହେଇଛି। ଆଗ୍ରହରେ ତା ହାତରୁ ନେଉଛନ୍ତି, ନେଇକିରି ଫୁଲମାଳଟିକୁ ଦେଖୁଛନ୍ତି, ଚାହୁଁଛନ୍ତି, ଭୋଗ କରୁଛନ୍ତି, ତାକୁ ଆଉ ପିନ୍ଧିବାକୁ ତ ଆପଣଙ୍କର ଜାଗା ନାହିଁ, ସେଠି କ'ଣ କରୁଛନ୍ତି, ନା ତାରି ବେକରେ ପକେଇଦେଲି, ନାଇଁ ନାଇଁ ତୁ ପିନ୍ଧି, ମୋର ତ ଆଉ ଜାଗା ନାହିଁ, ତୁ ପିନ୍ଧି, ତ ବୁଝିପାରିଲେ ନା, ତାକୁ ହିଁ ପିନ୍ଧେଇଦେଲେ। ଅତଏବ ପ୍ରଭୁ ଆପଣଙ୍କୁ ଯେତେ ମାନ ପ୍ରଦାନ କରାଯାଉଛି, ଯତ ଯତ ଜନ ଭଗବତେ ବିଦଧାତି ମାନମ, ଆପଣଙ୍କୁ ଯେତେ ସମ୍ମାନ ଯିଏ ଦେଉଛନ୍ତି, ସେଇ ଜିନିଷଟା କ'ଣ ହେଉଛି ନା ପୁନର୍ବାର ତାରି ପାଖକୁ ବୁଲୁଛି, କ'ଣ ବୁଝିପାରିଲେ ନା କଥାଟା, ପୁନର୍ବାର ତାର। ଏଣୁ ଏ ଜଗତରେ ଦେଖାଯାଉଛି, ହେ ପ୍ରଭୁ ପ୍ରହ୍ଲାଦ କହୁଛି, ଆପଣଙ୍କୁ ଯିଏ ଯେତେ ଅଧିକ ପୂଜା କରୁଛି, ସିଏ ନିଜେ ସେତିକି ଉର୍ଦ୍ଧକୁ ଯାଉଛି, କ'ଣ ବୁଝିପାରିଲେ ନା, ସେ ତ ମାନ ଦେଲା ଭଗବାନଙ୍କୁ, ତାର ସମ୍ମାନ କାହିଁକି ବଢ଼ୁଛି ଦିନକୁ ଦିନ, ସେ ପ୍ରଦାନ କରୁଥିବା ମାନଟା, ସେ ପ୍ରଦାନ କରୁଥିବା ମାନଟି ପୁନର୍ବାର ଆପଣ ତାକୁ ଫେରେଇ ଦେଉଥିବା ଯୋଗୁଁ ତା ନିଜ ପାଖକୁ ପଳେଇ ଆସୁଛି। ଏଣୁ ଏ ଜଗତରେ ଭଗବାନଙ୍କର ପୂଜା ଅର୍ଚ୍ଚନା ସ୍ତବ ସ୍ତୁତି ଦାନ ଦକ୍ଷିଣା ସେବା ପ୍ରଭୃତି ଜଣେ ଲୋକ ଯେତେ କରିବ ସେ ସବୁତକ ତା ପାଖକୁ ହିଁ ଫେରିଅଛି, ତାରି ପାଖକୁ ଫେରିଅଛି। ତେଣୁ ଯିଏ ଯେତେ ଅଧିକ ଅର୍ପଣ କରୁଛି ଭଗବାନଙ୍କୁ ମାନ, ତା ନିଜର ମାନ ସେତିକି ବଢ଼ିବାରେ ଲାଗିଛି, ଭଗବାନଙ୍କ ମାନ ବଢ଼ୁନି, ଯାହାକୁ ଦିଆହେଲା ତାର ମାନ ବଢ଼ୁନି, ଯିଏ ଦେଲା ତାର ମନ ବଢ଼ିଲା, ଏଇଟା ନାହିଁ କି ଆମେ ଜଗତରେ ଦେଖୁଛେ, ଯିଏ ଭଗବାନଙ୍କ ପ୍ରତି ଯେତେ ଆକୃଷ୍ଟ ତାର ସେ ସେତିକି ବ୍ୟକ୍ତିତ୍ୱ ସମ୍ପନ୍ନ, ସେତିକି ପୂଜ୍ୟ, ସେତିକି ନମସ୍ୟ, ସେତିକି ଅନ୍ୟମାନଙ୍କ ଦ୍ୱାରା ଆଦରଣୀୟ, ସେତିକି ଅନ୍ୟମାନଙ୍କ ଦ୍ୱାରା ସେବନୀୟ ସମ୍ମାନନୀୟ ହଉନି, ଏଇ ଯେଉଁ ଲୋକଟି ଯିଏ ଈଶ୍ୱରଙ୍କୁ ଯଥେଷ୍ଟ ପରିମାଣରେ ସେବା କଲା, ସେ ନିଜେ ଯେଉଁ ସେବ୍ୟ ହୋଇଯାଉଛି, ଏଇଟା ତାର ଆସିଲା କେଉଁଠୁ, ସେ ଦେଇଥିବା ବସ୍ତୁଟା ତା ପାଖକୁ ଫେରି ଆସିଲା, ଏଇଟା କେମିତି କ'ଣ ହେଉଛି କି ପ୍ରଭୁ। ଜୀବ ତ ଆପଣଙ୍କର ପ୍ରତିବିମ୍ବ ସ୍ୱରୂପ, ପ୍ରତିବିମ୍ବ ବାଦ ଗୋଟେ ଅଛି, ଦାର୍ଶନିକ ବାଦ ଭିତରେ, ଏଟା ତ ଆମର କାଲି ପୁରା ଆଲୋଚନା ହେଇଛି, ଆଉ କ'ଣ ହେଇଛି ଯେ ଅନେକ ଲୋକ ଭଲ କରି ଧରିପାରିଥିବେ, ତ ଗୋଟେ ପ୍ରତିବିମ୍ବ ବାଦ ଅଛି, ପରମାତ୍ମାଙ୍କର ପ୍ରତିବିମ୍ବନ ଜୀବାତ୍ମା କ'ଣ, ସୂର୍ଯ୍ୟ ଓ ସତଜଳ କୁମ୍ଭ ନ୍ୟାୟରେ ଆମେ ଆଲୋଚନା କରିଛୁ, ସହସ୍ର ଜଳକୁମ୍ଭ ଥୁଆ ହେଇଛି, ଆକାଶରେ ଚନ୍ଦ୍ର ଉଦୟ ହେଲା, ସହସ୍ର ଜଳକୁମ୍ଭରେ ସହସ୍ର ଚନ୍ଦ୍ରମା ଦୁଶିଲେ, ସେଇ ଚନ୍ଦ୍ରମା କିଛି ଭିନ୍ନ ନାହିଁ ତାଠୁ ମୂଳ ଠାରୁ, ଆଉ ଦଶଟା ଅଧିକା କୁମ୍ଭ ଥୁଆ ହେଲା, ଆଉ ଦଶଟା ଚନ୍ଦ୍ରମା ଦୁଶିଲେ, ନାଇଁ କି ପଚିଶଟା କୁମ୍ଭ ଆଡ଼େଇ ଦେଲେ, ପଚିଶଟା ଚନ୍ଦ୍ରମା କମିଗଲେ, ଏ ପ୍ରତିବିମ୍ବ କୋଟି କୋଟି ସଂଖ୍ୟାରେ ବଢ଼ିଲେ କିମ୍ବା କମିଲେ ମୂଳ ଚନ୍ଦ୍ରମାର କିଛି ହାନି ଲାଭ ନାହିଁ, ଏହାର ପ୍ରଭାବ ତା ଉପରେ କିଛି ନାହିଁ, ନାଇଁ କି ଯେତେ କୁମ୍ଭ ଆମେ ବଢ଼େଇଲେ ମଧ୍ୟ ଚନ୍ଦ୍ରମାର କିଛି ଅସୁବିଧା ନାହିଁ, ଜୀବ ଯେତେ ସଂଖ୍ୟାରେ ବଢ଼ିଲେ ମଧ୍ୟ ଭଗବାନଙ୍କଠୁ ଗୋଟେ ଗୋଟେ ଅଂଶ ବା ଗୋଟେ ଗୋଟେ କଣା ବୋଲିକିରି ସେଠୁ କମିଯାଉନି, ଏତେ ଲୋକ ହେଲେଣି ଜନସଂଖ୍ୟା ବଢ଼ିଗଲା ମୋର ଓଜନ କମିଗଲା ଭଗବାନଙ୍କର କମିଯାଉଛି କି। ପ୍ରତିବିମ୍ବ ପ୍ରତିବିମ୍ବବାଦ ଗୋଟେ ଆର୍ଯ୍ୟ ଶାସ୍ତ୍ରରେ ଗୃହୀତ ହୋଇଛି, ଅବଶ୍ୟ ପରେ କଟିଛି, କିନ୍ତୁ ଶାସ୍ତ୍ର ମାନେ ବିଭିନ୍ନ ଦର୍ଶନରେ ଅଛି। ତ ଏ ଯେ ପ୍ରତିବିମ୍ବନ, ଏ ପ୍ରତିବିମ୍ବବାଦରେ ଯଦି ଆମେ ଗୋଟିଏ କରିବା, ତ ଆମେ ସାମ୍ନାରେ ଦର୍ପଣଟିଏ ଧରି ଯଦି ମୁହଁକୁ ସଜାଡ଼ୁଛେ, ନାଇଁ କି ମୁହଁକୁ ସଜାଡ଼ୁଛେ, ଆମେ କେଉଁଟାକୁ ଦେଖୁଛେ,
ପ୍ରତିବିମ୍ବଟା ଦିଶୁଛି, ଆମ ମୁହଁଟା ଆମକୁ ଦୁଶୁଛି କି? ଆମେ ଯେତେବେଳେ ଏଠି ତିଳକ ବିନ୍ଦୁଟିଏ ଲଗେଇଲେ, ସୁରମା ଟିକେ ଆଖିରେ ଲଗେଇଲେ, ନାଇଁ କି ମୁହଁରେ ଆଉ ଟିକେ କ'ଣ ରଙ୍ଗ ବୋଳିଲେ ଆମକୁ ମୁହଁଟି ଦେଖାଯାଉନି? ମୁହଁରେ ଯୋଉଟା ଦିଆହଉଛି ସେଟା କୋଉଠି ଫୁଟୁଛି? ପ୍ରତିବିମ୍ବରେ ଫୁଟୁଛି। ମୁହଁରେ ଦଉଥିବା ଶ୍ରୀ ବା ଶୋଭା ଯେପରି ପ୍ରତିବିମ୍ବରେ ଫୁଟେ, ଠିକ ତଦ୍ରୁପ ପ୍ରଭୁଏ ଆପଣଙ୍କୁ ଦଉଥିବା ମାନ ସମ୍ମାନ ଦାତା ପାଖରେ ଫୁଟେ। ଆପଣଙ୍କୁ ଯିଏ ସମ୍ମାନ କରେ ତାର ନିଜର ସମ୍ମାନ ବଢେ। ଏଇ ଜିନିଷଟି କକ ତାକୁ ଏପରି ଭଙ୍ଗୀରେ କହିଛନ୍ତି, ଯୋଉ ଭଙ୍ଗୀରେ ଏଇଟା ଯେ ଖାଲି ପଦକରେ କୁହାହେଇଯିବ ଜଣେ କହିବ, ଆରେ ତମେ ଭଗବାନଙ୍କୁ ସମ୍ମାନ କଲେ ତମ ସମ୍ମାନ ବଢିବ ରେ? କେହି ଗ୍ରହଣ କରିପାରିବେନି, କେହି ତାକୁ ଗ୍ରହଣ କରିପାରିବେନି, ସେ ଗୋଟେ କାନରେ ହିଁ ବସିବନି। ତାକୁ ଏପରି ସୁନ୍ଦର ଭାବରେ ସଜାଡ଼ିକିରି କହିଛନ୍ତି ଶ୍ଳୋକରେ, ଯେ ଅନ୍ତଃକରଣ ଭିତରେ ଗୋଟେ ରହିଯାଉଛି, ଓହୋ ଭଗବାନଙ୍କୁ ଯେତିକି ସେବା କରିବ ସମ୍ମାନ କରିବ ତୁମ ନିଜର ସେତିକି ସମ୍ମାନ ଓ ବ୍ୟକ୍ତିତ୍ୱ ବଢିବ, ସେଟା ତୁମମାନଙ୍କ ପାଖକୁ ଫେରିଆସିବ। ଏ ଭିତରେ ପ୍ରଭେଦ ଗୋଟେ ରହୁଛି। କ'ଣ ପ୍ରଭୁ ହେଉଛି? ଟିକାକାରମାନେ ସବୁ ତ ନାନା ପ୍ରକାର ଟିକା କରୁଛନ୍ତି, ଆମେ କାମ ଗୋଟେ ପଦ ସେଥିରୁ ନେବା କଥା, ସବୁଗୁଡ଼ାକ ନେଇ ହେଉନି। ଆମେ ଭଗବାନଙ୍କୁ ଯେଉଁ ସମ୍ମାନ ପ୍ରଦାନ କଲେ ସେଇ ସମ୍ମାନଟା କି ସମ୍ମାନ? ପାର୍ଥିବ, ବୈଷୟିକ, ପାଞ୍ଚଭୌତିକ, ନାଇଁ କି ମାୟାଜନିତ? ଏ ଜିନିଷ ନା ଆଉ ଆମେ ଆଉ ଭଲ ଜିନିଷ କେଉଁଠୁ ପାଇବା? ଫୁଲଟିଏ କି ଫଳଟିଏ କି ବସ୍ତ୍ରଟିଏ କି ଅର୍ଥ ଟିକେ ଯାହା ଆମେ ଦେଲେ ତାହା ପାର୍ଥିବ ପଞ୍ଚଭୌତିକ, ଏକ ପ୍ରକାର କହିଲେ ଦୂଷିତ, ହଁ ପାପମୟ ପଦାର୍ଥ ଆମେ ଅର୍ପଣ କଲେ ଭଗବାନ ତାକୁ ନେଲେ, ଭଗବାନଙ୍କ ହାତରେ ଯେତେବେଳେ ସେ ପଡ଼ି ପହଞ୍ଚିଗଲା, ତାଙ୍କ ହାତ ବାଜିଗଲା, ସେ ଶୁଦ୍ଧ ପବିତ୍ର ହେଇଗଲା। ତାର ଦୋଷ ରହିଲା କି? ଭଗବାନଙ୍କ ହାତରେ ଥୁଆ ହେଇଗଲେ, ତାଙ୍କ ହାତ ବାଜିଗଲେ, ସେ ଶୁଦ୍ଧ ହେଇଗଲା, ତାକୁ ଆଉ କୌଣସି ଅଶୁଦ୍ଧ ଦୋଷ ଛୁଇଁବ ନାହିଁ। ଆପଣ ପୁରୀରେ ରହିକିରି କ'ଣ ଏଇଟା ବୁଝିପାରୁନାହାନ୍ତି? ମ ଆପଣଙ୍କର ମହାପ୍ରସାଦ କ'ଣ ହେଉଛି? ଆପଣଙ୍କର ମହାପ୍ରସାଦ କ'ଣ ହେଉଛି? ଏଇଟା ସେଇ ସୂଚନା ନା ଆଉ ପ୍ରଭୁଙ୍କୁ ପ୍ରଦତ୍ତ ଅର୍ପିତ ହେଇସାରିଲା ପରେ ଯେଉଁ ବସ୍ତୁଟି ଆସୁଛି ତା ଦେହରେ ଆଉ ବସ୍ତୁ ଦୋଷ ବିଚାର କରାଯାଉଛି କି? ବସ୍ତୁଗୁଣ ବସ୍ତୁଦୋଷ ବିଚାର କରାଯାଉଛି? ଆମେ ଦେଲାବେଳକୁ ଦେଲେ ଭୌତିକ ଚାଉଳ, ଡାଲି, ଲୁଣ, ହେଙ୍ଗୁ, ଜିରା, ନାଇଁ କି ଅର୍ପିତ ହୋଇଗଲା, ତାଙ୍କଠୁ ଯେତେବେଳେ ଫେରି ଆସିଲା ସେ ଫେରେଇ ଦେଲେ ନିଅରେ, ତାକୁ ଆମେ କ'ଣ କହିଲୁ? ନା ଚିନ୍ମୟ। କିପରି ଚିନ୍ମୟ? ନା କୁକୁରସ୍ୟ ମୁଖାତ ଭ୍ରଷ୍ଟ ଯଦି ପତିତ ଭୂତଳେ ବ୍ରାହ୍ମଣସ୍ୟ ପଣ୍ଡିତସ୍ୟ ସଏବ ଗୃହୀତ। କୁକୁରସ୍ୟ ମୁଖାତ ଭ୍ରଷ୍ଟ, ଅଭଡ଼ା ଛେଲୁଆ ଖଣ୍ଡେ କୁକୁର ଧରିକିରି ପଳଉଛି, ନେଇ ପଳଉଥିଲା ବେଳେ ତା ପାଟିରୁ ଯୋଡ଼େ ଭାତ ପଡ଼ିଗଲା, ସେଠୁକୁ ପଣ୍ଡିତ ବ୍ରାହ୍ମଣ ତାକୁ ଗୋଟେଇ ଗ୍ରହଣ କରିପାରିବେ? ତାଙ୍କର ବ୍ରାହ୍ମଣତ୍ୱରେ ବା ଶୌଚା ଶୌଚତ୍ୱରେ କୌଣସି ଆଞ୍ଚ ଆସିବ ନାହିଁ, ପଇତା ମାରା ହେବ ନାହିଁ। କାହିଁକି ହେବ ନାହିଁ? ନା ବସ୍ତୁତ୍ୱ ଦୂର ହେଇ ଚିନ୍ମୟତ୍ୱ ଆରୋପିତ ହେଇଛି ତା ଉପରେ। କେମିତି ହେଲା? ନା ଏଇଟା ପରମ ପୁରୁଷଙ୍କ ନିକଟକୁ ଯାଇ ତାଙ୍କର ଦ୍ୱାରା ସ୍ପର୍ଶ ହେଇକିରି ଆସିଛି। ତଦ୍ରୁପ ଯେଉଁ ଯେଉଁ ଭକ୍ତମାନେ ଆପଣଙ୍କୁ ସମ୍ମାନ ପ୍ରଦାନ କରନ୍ତି ସେମାନେ ଦିଅନ୍ତି ଭୌତିକ ପଦାର୍ଥ, ଫୁଲ ଫଳ, ଅର୍ଥ, ବସ୍ତ୍ର, ଅଳଙ୍କାର ପ୍ରଭୃତି, ଆପଣ ସ୍ପର୍ଶ କରିଦେଲେ ସେ ହେଇଯାଏ ପବିତ୍ର ଓ ଚିନ୍ମୟ ପଦାର୍ଥ। ଆପଣଙ୍କୁ ଯେତେବେଳେ ଫେରିକିରି ପୁଣି ଭଗବାନଙ୍କ ଭକ୍ତ ପାଖକୁ ଆସେ ସେ ଯେଉଁ ବସ୍ତୁ ପ୍ରାପ୍ତ ହୁଏ ଚିନ୍ମୟ ବସ୍ତୁ, ଅପ୍ରାକୃତ ବସ୍ତୁ, ଅଦ୍ଭୁତ ବସ୍ତୁ, କଲ୍ୟାଣକର ବସ୍ତୁ, ପବିତ୍ର ବସ୍ତୁ। ଦେଲାବେଳକୁ ଯାଇଥିଲା ଭୌତିକ ଅପବିତ୍ର ବସ୍ତୁ, ଆପଣଙ୍କ ହାତରେ ସ୍ପର୍ଶ ହେଇକିରି ତଳେ ତା ପାଖକୁ ଫେରି ଆସିଲା। ପ୍ରତିମୁଖସ୍ୟ ଯଥା ମୁଖ ଶ୍ରୀ, ମୁହଁରେ ଦିଏ ଥୁଆ ବସ୍ତୁ ଯେମିତି ପ୍ରତିବିମ୍ବକୁ ଯାଏ,
हम जे आपण पाखे देखा वस्तु भक्त निकट को फेरी आसे आपण को देलाबले दिया कौन ना भौतिक अपवित्र वस्तु आपण स्पर्श ही फेरी आसला परे से हला कौन चिन्मय परम पवित्र वस्तु अतएव प्रभु जी आपण सेवा करे तद्वारा आपण मर्यादा वृद्धि पाए ना जे सेवा करुचे ता मर्यादा वृद्धि पाए ता मर्यादा किमिति वृद्धि पाइला हो ना ए ढंग रे ए उपाय रे ए कौशल नैवात्वन प्रभु रयंग निज लाभ पूर्ण मानं जनात अविदुषः करुण वृणीते जद जत जनो भगवते अविदधीत मानं तच्चात्वने प्रतिमुखस्य यथा मुख श्री तस्मात् अहं विगत विक्लव ईश्वरस्य सर्वात्मनां महि गृणामि यथा मुनि सं नीचो जया गुण विसर्ग मनु प्रविष्ट पूये तजे नहि पुमान अनुवर्णिते न आमे प्रथमे प्रश्न पचारिथिलु होइरे प्रह्लाद तू कौन केडे साहस पड़ी आउ सूर्य नृसिंह पाद तलू तोर टिके डर भय नहीं जो साक्षात पद्मालया पद्मा साहस कले ब्रह्मा शंकर चंद्र रुद्र इंद्र कही साहस कले तू कौन डक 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 पलाउ रे निर्भय रे ना हो तू परा निजे कहुचु ब्रह्मा दय सुरगणा मुनयोथ सिद्धा सत्वैक तान मतयो वचसांग प्रवाहे नाराधितुं समर्थ आपण को संतुष्ट करने समर्थ हेलेनि सिद्धा मुनि ऋषि ब्रह्मा शंकर सुरगणा बचसा प्रवाह संतुष्ट करें मु गोटे असुर बाक मत पठे एक कहूल ना हाँ आज्ञा कही कुछ तू पड़ी आसचु जो ब्रह्मा शंकर इत्यादि पारे तु कमी पड़ी आसचु तीन टा श्लोक उत्तर में कह तीन टा श्लोक उत्तर में कह गुटा लिंक रख तेबे तीनोटी श्लोक से बुझेदेले ये कु साहस बढ़ी जोटी ब्रह्मा शंकर साहस कले संतुष्ट करे मुतुष्ट करदेवि बोल कर पलि आस साहस पलि आसर रहस्य अच्छे गोटे कथा प्रथम कहले मन्ने धनाभिजन ये द्वादश साधन द्वारा भगवान संतुष्ट हूँ ना भक्त संतुष्ट हूँ मुथा गोजूथ पाय तो ये सब साधना मोर नाई किंतु सुड़ा किसी दरकार नहीं भगवान को संतुष्ट करने तप बल ज्ञान योग साधना धन अर्थ बुद्धि रूप कूल आभिजात्य गुड़ा किसी दरकार नहीं कौन दरकार ना भक्तिया तु तु सभगवान गजजु तपाय प्रथम श्लोक कह तेणु भक्ति तो सी संतुष्ट हूँ गुड़ा तो दरकार नहीं तेणु मोर तो गुड़ा किसी ना ना कौन है भगवान को संतुष्ट कर आवश्यक नहीं गला गोटे कथा द्वितीय कथार पुणी कहले जे हौ द्वादश गुण विशिष्ट ब्राह्मण हमें कौन है विप्रात दुईश गुण जोता तो दरबिंद नाभ तापेक्षा चंडाल वरिष्ठ मोर भगवान पाद तले नृसिंह पाद तले भारी मन अच्छी हरि प्रहलाद अच्छे न मु प्रभु पाद छड़ा किसी जानी मु गोटे जिनस जाने प्रभु पाद को हृदय जाकि चौबीस घंटा धरी आउ जगतर किसी मत जना ना तपस्या ना ज्ञान ना तेज ना बल ना पौरुष ना योग ना बुद्धि ना उपाय ना कौशल ना कौन विद्या कि अविद्या कि जानी प्रभु पाद मूल छड़ा मुझे किसी जानी इटा जार थाए भगवान संतुष्ट हमें मुं तो मो प्रभु पाद को धरती पड़ी आसली पाद पाखु मु सब धरती हृदय द्वितीय श्लोक कहला तृतीय श्लोक कहले कहला हय हे भगवान को उपासना करानसम्मान प्रदान करवस्तुति करें कले मु कहीं करी
ସେମାନେ କରିକିରି ଫେଲୋର ହେଲେ, ମୁଁ ଫେଲୋର ହେବି କି ସକ୍ସେସ୍ ହେବି ସେଇଟା ପରେ ବିଚାର କରିବା, ଆଗ କରିଥେ ତ। ହରେ ପ୍ରହ୍ଲାଦ, ଭଗବାନଙ୍କୁ ସ୍ତବ କଲେ ତୋର କେଉଁଠି ଫଳ ହବ ରେ, ଲାଭ ହବ ନା? ଭଗବାନଙ୍କୁ ଯାହା ଦିଆଯାଏ ସେଟା ପବିତ୍ର ହୋଇତ ନିଜ ପାଖରୁ ଫେରି ଆସେ ଆଉ କ'ଣ। ମୁଁ ଯଦି ଭଗବାନଙ୍କୁ ଉପାସନା କରିବି ମୋର ମହିମା ବଢ଼ିବ, ଭଗବାନଙ୍କର ବଢ଼ିବନି ନାଇଁ କି? ଏ କଥାଟି ତ ଆଉ ସାର କଥା ତ ଏଗୁଡ଼ିକ କହୁଛି ଆଉ କ'ଣ, ଏଗୁଡ଼ାକ ପ୍ରମାଣ ଯୁକ୍ତି ସବୁ ସହକାରେ ଶ୍ଳୋକରେ ଥୁଆ ହେଇଛି ଆଉ। ଶ୍ଳୋକରେ ଏମିତି ଦିଆ ହେଇଯାଇଛି, ତାକୁ ନାନା ଶାସ୍ତ୍ରର କଥା ନାନା ବର୍ଣ୍ଣନା କରିକି ଯୋଉ ପ୍ରମାଣ କରିବୁ କହୁ ଆଉ। ତେଣୁ କରି ଆମେ ଯୋଉ ପ୍ରଶ୍ନ ପଚାରିଥିଲେ, ତୁ କୋଉ ସାହସରେ ଆସିଲୁ ଈଶ୍ୱରଙ୍କର ଉପାସନା କରିବା ପାଇଁ କି ସ୍ତବ କରିବା ପାଇଁ କି? ପ୍ରହ୍ଲାଦ କହୁଛନ୍ତି ତିନିଟି ଶ୍ଳୋକ କହି ସାରିଲା ପରେ ଲିଙ୍କ ରଖନ୍ତୁ, ତେଣୁ କରି ତସ୍ମାତ୍ ନାଇଁ କି? ଏ ତିନିଟାକ ଶ୍ଳୋକର ତାତ୍ପର୍ଯ୍ୟ ଏଇଠି, ତସ୍ମାତ୍ ଅହଂ ବିକତ ବିକ୍ଳବ ଈଶ୍ୱରସ୍ୟ ସର୍ବାତ୍ମ ନାମ ହି ଗୃଣାମି ଯଥାମନି ସଂ ନିଚୋ ଜୟା ଗୁଣ ବିସର୍ଗ ମନୁ ପ୍ରବିଷ୍ଟ ପୁଏତ ଯେ ନହି ପୁମାନ ଅନୁବର୍ଣ୍ଣିତ। ତସ୍ମାତ୍ ଅହଂ ବିଗତ ବିକ୍ଳବ ଈଶ୍ୱରସ୍ୟ, ଏ ଖରାକୁ ପାଣି ଉଡ଼ିଏ ଫିଦ ଏ ଶୁଳ୍କ ଉଚ୍ଚାରଣ କଲେ କେତ କାଟୁଛି, ଗୁଡ଼ା ଲମ୍ବା ଶୁଳ୍କ ପଣ୍ଡା ଶୁଳ୍କ ଗୁଡ଼ାକ ତ କହୁଛନ୍ତି ତ ପ୍ରହ୍ଲାଦ। ତସ୍ମାତ୍ ତେଣୁ କରି ଅହଂ ବିଗତ ବିକ୍ଳବ, ମୋର ଟିକିଏ ହେଲେ ଶଙ୍କା ନାହିଁ, ଭୟ ନାହିଁ। ବ୍ରହ୍ମାଦୟ ସୁରଗଣା ପାରିଲେନି, ମୁଁ ଯାଇକିରି କେଉଁଠି କରିବି ନାଇଁ କି? କ'ଣ ଗୋଟେ ଆମର ପଦ ନାହିଁ, ଶିଳ ଶିଳୁପା ଆକାଶ ନାଇଁ ମ, ହଁ ଆଉ ଗୋଟେ କ'ଣ ଗଲେ ବେସର ବାଟି ନା କ'ଣ ଫସର ଫାଟି ଏମିତି ସବୁ ନାହିଁ, ତା ମୁଁ କାହିଁକି ଯିବି? ଏମାନେ ତ ସମସ୍ତେ ଗଲେ, କେହି କାମରେ ଆସିଲେନି ବ୍ରହ୍ମା ଶଙ୍କର ପ୍ରଭୃତି, ଆଉ ମୁଁ ଯାଇକିରି ଅସୁର ବାଲୁକୁଟା କ'ଣ କରିବି? କିନ୍ତୁ ସେ ଶଙ୍କା ମୋର ନାହିଁ, ସେ ଶଙ୍କା ମୋର ମୋଟେ ନାହିଁ। ବିଗତ ବିକ୍ଳବ ବିକ୍ଳବ ଶଙ୍କା ଭୟ ହବ କି ନ ହବ ସନ୍ଦେହ ଏଗୁଡ଼ାକ ମୋର କିଛି ନାହିଁ। ବିଗତ ବିକ୍ଳବ କାହିଁକି ବିଗତ ବିକ୍ଳବ ନା? ତିନିଟା ଶ୍ଳୋକରେ କହିଦେଇଛି ଆଉ କ'ଣ, ଯେତିକି ସ୍ତବ କରିବି ସେଥିରେ ମୋର ସମାନ ବଢ଼ିବ। ଭଗବାନ ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି, ଅନ୍ୟ କୋଉଥିରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ମୋ ପାଖରେ ଆଉ କିଛି ନହେଲେ ଭକ୍ତି ଟିକେ ଅଛି, ଆଉ ମୋ ପାଖରେ କିଛି ନାହିଁ। ଭଗବାନ ସନ୍ତୁଷ୍ଟ ହୁଅ ହେବେ ମୋ ଉପରେ, ଆଉ ମୋର ବିଶ୍ୱାସ ଅଛି ଆଉ ସନ୍ଦେହ ନାହିଁ ଆଉ। ତସ୍ମାତ୍ ତେଣୁ କରି ବିଗତ ବିକ୍ଳବ ନିଃସନ୍ଦେହ ଭାବରେ ମୁଁ ପଳେଇ ଆସିଲି, ହଁ ମୁଁ ସନ୍ତୁଷ୍ଟ କରିଦେବି, ମୁଁ ସନ୍ତୁଷ୍ଟ କରିଦେବି ନୃସିଂହକୁ। ତସ୍ମାତ୍ ଅହଂ ବିଗତ ବିକ୍ଳବ, ତସ୍ମାତ୍ ଅହଂ ବିଗତ ବିକ୍ଳବ ଈଶ୍ୱରସ୍ୟ ସର୍ବାତ୍ମ ନାମ ହି ଗୃଣାମି ଯଥାମନି ସମ ଈଶ୍ୱରସ୍ୟ ମହି ଗୃଣାମି ମହି ମହିମା ମହି କହିଲେ ମହିମା ମାଟା ଲାଗିଛି ତ ଆଉ କ'ଣ, ଏ ସୁନ୍ଦର ସୁନ୍ଦରୀ ମା ନାଇଁ କି? ଗର ଗାରିମା ସେମିତି ମହି ମହିମା ଆଉ କ'ଣ, ଅଣୁ ଅଣିମା ଲଘୁ ଲଘିମା ନାଇଁ କି? ଏମିତି ମହି ମହିମା ଆଉ କ'ଣ, ମହାନତାର ମହିମା ଆଉ କ'ଣ? ମହିମା ବୋଇଲେ କ'ଣ କି? ମହାନତା ମହାନତା ଯାହା ମହିମା ସେୟା ମହାନ ମହିମା ଈଶ୍ୱରସ୍ୟ ମହି ଗୁଣାମି ବିଗତ ବିକ୍ଳବ ହେଇ ମୁଁ ପଳେଇ ଆସିଛି ନିଃସନ୍ଦେହରେ, ଏ ମୋର ଭୟ ଶଙ୍କା କିଛି ନାହିଁ, ମୁଁ ସନ୍ଦେହ ନାହିଁ ପଳେଇ ଆସିଲି ତ ଆଉ ଆଉ ଆସିଲି, ମୁଁ ତ ଭଗବାନଙ୍କର ଗୁଣଗାନ କରିବି ଆଉ ମହି ଗୁଣାମି ଆଉ ସର୍ବାତ୍ମନା ଯଥା ମନୁଷ୍ୟ ମୋର ଯେତିକି ବୁଦ୍ଧି ମୁଁ ଯେତିକି ଜାଣିଛି ଭଗବାନଙ୍କ ସମ୍ବନ୍ଧରେ ମୋର ଯେତିକି ଜ୍ଞାନ ଅଛି ସର୍ବାତ୍ମନା ସର୍ବାତ୍ମନା ବୋଇଲେ ତାଙ୍କ ରୂପ କେମିତି ସୁନ୍ଦର ତାଙ୍କ ଗୁଣ କେମିତି ମଧୁର ତାଙ୍କ ଆଚରଣ କିପରି ସ୍ନେହଶୀଳ ତାଙ୍କ ବଳ କିପରି ଭୟା ଉଗ୍ର ଯଥେଷ୍ଟ ଯାହା ଯାହା ମୁଁ ଜାଣିଛି ତାଙ୍କ ବିଷୟରେ ସର୍ବାତ୍ମନା ସକଳ ଭାବରେ ଯଥା ମନୀଷଂ ମୋର ଯେତିକି ବୁଦ୍ଧି ମୋର ମନୀଷା ଯେତିକି ସେତିକି ବୁଦ୍ଧିରେ ମୁଁ ଭଗବାନଙ୍କର ଗୁଣଗାନ କରିବାକୁ ଆସିଛି ମହି ଗୁଣାମି ଆଉ ସେଇଥିପାଇଁ ନିଃସନ୍ଦେହରେ ମୁଁ ପଳେଇ ଆସିଛି ଆଉ।
ଆମର ପ୍ରଶ୍ନ ଉଠିଥିଲା ତ, ଯୋଉଠିକି କେହି ସାହସ କଲେନି, ତୁ କେମିତି ଆସିଲୁ? ତ ପ୍ରହ୍ଲାଦ କହୁଛନ୍ତି, ତସ୍ମାତ୍ ଅହଂ ବିଗତ ବିକଳ୍ପ ଈଶ୍ୱରସ୍ୟ ସର୍ବାତ୍ ନାମ ହି ଗୃଣାମି ଯଥାମନି ସମ ନିଚୋ ଜୟା ଗୁଣ ବିସର୍ଗ ଅନୁପ୍ରବିଷ୍ଟ ପୁଏ ତ ଯେ ନହିଁ ପୁମାନ ଅନୁବର୍ଣ୍ଣିତ। ଆମେ ଫେର ଗୋଟେ ପ୍ରଶ୍ନ ଉଠେଇଲୁ, ଏ ପ୍ରହ୍ଲାଦ ର ହଁ ତୋର ଯେତିକି ବୁଝୁ ସେତିକି ତୁ ଭଗବାନଙ୍କ ଗୁଣଗାନ କରିବୁ, ସତ କଥା ଯେ କରେ, କିଏ ମନା କରୁଛି? ହେଲେ ବ୍ରହ୍ମା ଶଙ୍କର ଯୋଉଠି ସାହସ କଲେନି, ତୋର ଯୋଗ୍ୟତା ସେଠି ଅଛି କି? ତୁ ପୁରା ଅସୁର ପିଲାଟା, ବ୍ରାହ୍ମଣ ପିଲା ହେଇଥାନ୍ତୁ, ବ୍ରତ ହେଇଥାନ୍ତୁ, ବେଦ ପଢ଼ିଥାନ୍ତୁ, ତେବେ ସିନା ଭଗବାନଙ୍କର ସ୍ତୁତି ସ୍ତବ କରିବାକୁ ଯାଇଥାନ୍ତୁ। ଆଉ ସେଇଟା ପୂର୍ବରୁ ପଳେଇଛି, ଜାତି ଗୁଣ କିଛି କାମ କରିବନି। ତଥାପି ପଚାରୁଛି, ତୁ କଣ ଏମିତି ବଡ ଲୋକ ହେଇଗଲୁ, ତୋର ବୁଦ୍ଧି ଅଛି, ତୁ ଅଭିମାନ ରଖୁଛୁ ମନରେ ଯେ ମୁଁ ଭଗବାନଙ୍କୁ ସନ୍ତୁଷ୍ଟ କରିଦେବି, ମୋର ଯଥେଷ୍ଟ ବୁଦ୍ଧି ଅଛି, ମୁଁ ଭଗବାନଙ୍କର ଗୁଣଗାନ କରିବି, ଏ ଅହଂମଙ୍କା ଅଛି କି ପ୍ରହ୍ଲାଦ ତୋ ଭିତରେ? ନାଇଁ ପ୍ରଭୁ, ନାଇଁ ଭାଇ, ନାଇଁ ଭାଇ, ମୋ ଭିତରେ ସେ ଅହଙ୍କାର ନାହିଁ। ଆଉ କହୁଛୁ କରିଦେବି ବୋଲି? ନା ନାଇଁ, ମୁଁ ସମସ୍ତଙ୍କଠୁ ନିଶ୍ଚୟଜନ, ଏଇଟା ମୁଁ ବୁଝୁଛି, ମୁଁ ସମସ୍ତଙ୍କଠୁ ନିଶ୍ଚୟଜନ। ମୋର ନା ବୟସ, ନା ପାଣ୍ଡିତ୍ୟ, ନା ଜାତି, ନା ସାଧନା, କିଛି ନାହିଁ। ପ୍ରକୃତରେ ଏଗୁଡ଼ାକ ବିଚାର କଲା ବେଳକୁ ମୁଁ ନିଚ, କିନ୍ତୁ ନିଚ ଲୋକ ହେଲେ ମଧ୍ୟ ମୁଁ ଏତକ ଜାଣିଛି ଯେ ଗୁରୁଦେବଙ୍କଠୁ ଶୁଣିଛି, ନିଚ ଲୋକ ହେଲେ ମଧ୍ୟ ନିଚ କାହାକୁ କହନ୍ତି ନା ଅଜୟା ଗୁଣ, ଅଜୟା ଗୁଣ ବିସର୍ଗ ଅନୁପ୍ରବିଷ୍ଟ। ଗୋଟେ ଜୀବ କେତେବେଳେ ତଳକୁ ତଳକୁ ନିଚ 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 ହେଇ ପଳେଇଯାଏ ନା ଅଜୟା ମାୟା ନିର୍ମିତ ଗୁଣ ବିସର୍ଗ ତ୍ରିଗୁଣାତିଙ୍କା ସଂସାର ଚକ୍ର କର୍ଦ୍ଦ କାଦୁଅ ଭିତରେ ସେ ଯେତିକି ଯେତିକି ତଳକୁ ପଳେଇ ପଳେଇ ଯାଉଥେ ସେ ସେତିକି ନିଚ ବୋଲି କହିବାକୁ ହୁଏ ନାଇଁ କି? ଉଚ୍ଚ ନିଚ ଯିଏ ୟାକୁ ଉପରକୁ ପଳେଇଗଲା ଚିନ୍ମ ଜଗତରେ ସେ ଉଚ୍ଚ, ଯିଏ ଗୁଣ ବିସର୍ଗ ଜନିତ ପଙ୍କରେ ବୁଡ଼ି ବୁଡ଼ି ତଳକୁ ତଳକୁ ପଳଉଛି, ଆର ଜନ୍ମକୁ ଆଉ ଟିକିଏ, ଆର ଜନ୍ମକୁ ଆଉ ଟିକିଏ, ଆର ଜନ୍ମକୁ ଆଉ ଟିକିଏ, ଏମିତି ତଳକୁ ତଳକୁ ପଳଉଛି ସେ ନିଚ। ଅବଶ୍ୟ ମୁଁ ମାନୁଛି ମୁଁ ପରମ ନିଚ, ଏକଦମ ତଳେ ମୁଁ ଅଛି, ନହେଲେ ମୁଁ କାହିଁକି ହିରଣ୍ୟକଶ୍ୟପ ଔରସରେ ଜନ୍ମ ହୋଇଥାନ୍ତି ତା ଘରେ? ଯେ ଭୟାନକ ଅସୁର, ସବୁଠୁ ଶକ୍ତିଶାଳୀ ଅସୁର, ତା ଘରେ ତା କୁଟୁମ୍ବରେ କାହିଁକି ମୁଁ ଜନ୍ମ ହୋଇଥାନ୍ତି? ତା ପିଲା ହେଇକିରି ମୁଁ ତ ବ୍ରହ୍ମାଙ୍କ ନାତି ହେଇକିରି ଜନ୍ମ ହୋଇଥାନ୍ତି, ହିରଣ୍ୟକଶ୍ୟପର ପୁଅ ହେଇକିରି କାହିଁ ଜନ୍ମ ହୋଇଥାନ୍ତି? ମୁଁ ନିଚ, ଅଜୟା ଗୁଣ ବିସର୍ଗ ଅନୁପ୍ରବିଷ୍ଟ ନିଚ ଅହମ୍, ଅଜୟା ମାୟା ତସ୍ୟ ଗୁଣାହା ତ୍ରିଗୁଣାହା ବିସର୍ଗ ତ୍ରିଗୁଣାତ୍ମିକା ସଂସାର ଚକ୍ର ଅନୁପ୍ରବିଷ୍ଟ, ତା ଭିତରେ ବୁଦ୍ଧିଗିରି ମୁଁ ରହିଛି, ଅସୁର ଜାତିରେ ତେଣୁ ଜନ୍ମ ହୋଇଛି, ଏଣୁ ମୁଁ ନିଚ, ସତ କଥା। କିନ୍ତୁ ନିଚ ହେଲେ ମଧ୍ୟ ନିଚ ଲୋକଟାର ଉପାୟ କ'ଣ କି? ଗୋଟେ ଲୋକ ନିଚ ହେଇଗଲା, ନିଚ ହେଇଗଲେ ତାର କର୍ତ୍ତବ୍ୟ କ'ଣ? ସେ ପଙ୍କରୁ କେମିତି ବାହାରିବ? ଯଦି ଗୋଟେ ଲୋକ ନିଚ ହେଇଗଲା, ତଳକୁ ପଳେଇଲା, ସେ ଉପରକୁ ସେ ପଙ୍କ ସଂସାର ପଙ୍କରୁ ଉର୍ଦ୍ଧକୁ ଉଠିବାର ଉପାୟ କ'ଣ? ଯୋଗ ସାଧିବ? ନାଇଁ ତ, ଅସୁର ଦ୍ୱାରା ସେଟା ହେବନି, ନିଚ ଲୋକ ଦ୍ୱାରା ହେବନି, ବେଦାଧ୍ୟୟନ କରିବ ତା ଦ୍ୱାରା ସେଟା ହେବନି। ସେ ତ ରାତି ପାଇଲେ ସୁରାପାନ କରିବ, ନରମାଂସ ଭକ୍ଷଣ କରିବ ଅସୁର, ଆଉ ତାଦ୍ୱାରା ତ ଏଗୁଡ଼ାକ ହେବନି। ସେ ତ ମନ୍ତ୍ର ଜପ କରିପାରିବନି, ଯାହା କରିବ ତାମସିକ କାର୍ଯ୍ୟ, ନାଇଁ କି? ରାବଣ କ'ଣ କହିଲା? ଏ ଦେହରେ ତ ସାଧନ ଭୋଜନ ହେବନି, ହଏ ପର୍ବତ ମୁନି କେମିତି କ'ଣ କହୁଛନ୍ତି ଆପଣ? ମୋତେ ମନ୍ତ୍ର ଦେବେ, ଭଗବତ ମନ୍ତ୍ର, ମୋ ଭଗବତ ମୋ କାନରେ ବସିବ କି? ଅସୁର ଦେହଟା ଆଉ ତାମସ ତନୁ କିଛି ସାଧନ ନାହିଁ, ମୁଁ ପୁରା ତନୁଟା ପାଇଲି ସାଧନ, ସାଧନା ପାଇଁ ତ ତନୁ ଦରକାର, ଦେହଟା ଥିଲେ ତ ସାଧନ କରିବ, ଆତ୍ମା କ'ଣ ସାଧନ କରେ କି? ସାଧନ କରେ ଦେହ, ଶରୀର ଆତ୍ମ ଖୋଳୁ ଧର୍ମ ସାଧନ, ଧର୍ମ ସାଧନା ପାଇଁକି, ସାଧନ ପାଇଁକି ଦେହଟା ଠିକ ଥିବା ଦରକାର। ପେଟଟା କାମୁଡୁଛି, ମୁଣ୍ଡଟା ବଥଉଛି, ଦାନ୍ତଟା ବିନ୍ଧୁଛି, କି ସାଧନ ଭୋଜନ କରିବେ? ତ
କରିହେବନି। ଅତଏବ ସାଧନ ପାଇଁ ଦରକାର ଶରୀର। ରାବଣ କହୁଛି ଶରୀର ଶରୀରଟା ତ ତାମସ, ସେଥିରେ ହରିଭଜନ କଣ ହବ? ଏଥର ନରହତ୍ୟା, ଲୁଣ୍ଠନ, ପୀଡ଼ନ, କ୍ରୁରତା, ପାଶବିକତା, ସୁରାପାନ, ନାଇଁ କି ଏମିତିକାର ଯୋଉଗୁଡ଼ାକ ଏ ଦେହରେ ହବ ନା? ଆଉ ଏ ଦେହଟା ଏଥିପାଇଁ ଯୋଗ୍ୟ, ଅସୁର ଦେହଟା ଏଥିପାଇଁ ଯୋଗ୍ୟ, ଏଟାକୁ ତାମସ ତମକୁ କୁହାଯାଏ। ଏଥିରେ ତାମସ କାର୍ଯ୍ୟ ଗୁଡ଼ାକ ହବ, ଏଥିରେ ସାଧନ କରିହବନି। ପ୍ରହ୍ଲାଦ କହୁଛନ୍ତି ମୁଁ ତ ସେଇ ଦେହଟେ ପାଇଛି, ଏ ଭଳିଆ ସ୍ତରରେ ପଡ଼ିଥିବା ଲୋକ ପାଇଁ ଉପାୟ କ'ଣ? ସାଧନ ତ କରିହବନି। ତ କହୁଛନ୍ତି ତା ପାଇଁ ଗୋଟିଏ ଉପାୟ ଅଛି। ପ୍ରହ୍ଲାଦ କହୁଛନ୍ତି ଯେ ନିଚ ଜନା ତଳକୁ ପଳେଇଛି, ନିମ୍ନଗାମୀ ହେଇଯାଇଛି, କୌଣସି ସାଧନ ଭଜନ ସେ କରିବାକୁ ସମର୍ଥ ନୁହେଁ। ସେ ପରିବେଶ ନାହିଁ, ସେ ମନୋବୃତ୍ତି ନାହିଁ, ସେ ଦେହ ନାହିଁ, ସେ ଖାଦ୍ୟପେୟ ନାହିଁ, ନା କି? ଆଉ ଅସୁରହରେ ତୁଳସୀ ପକେଇକିରି ତାକୁ ତ ଶାଗୁ କ୍ଷୀରି ଟିକେ ଦେବେ ଏକାଦଶୀ ଦିନ ଖାଇବାକୁ, ନା କି? ଅସୁର ମା କ'ଣ ଦେବ? କଞ୍ଚାର କଥ ମେଞ୍ଚେ ଛୁଙ୍କ କରିକିରି ଦେଇଦେବ, ହାଲୁଆ କରିକିରି ଖା। ଅସୁର ମା ପରା ଆଉ କ'ଣ ଦେବ ସେ ଖାଇବାକୁ? ଏଟା କାହିଁ ହେଇପାରିବନି। ତେଣୁ ପ୍ରହ୍ଲାଦ କହୁଛନ୍ତି ଯେତି ନୀଚ ହେଇ ତଳକୁ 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 ପଳେଇଲା, କେମିତି ନୀଚ ହେଇଯେ ତଳକୁ ପଳାଏ ନା? ଅଜୟା ଗୁଣ ବିସର୍ଗା ଅନୁପ୍ରବିଷ୍ଟ ହେଇ ନୀଚ ହେଇଗଲା, ତାର ଉପାୟ କ'ଣ? ଏକମାତ୍ର ଉପାୟ ତସ୍ମାତ୍ ଅହଂ ବିଗତ ବିକ୍ଳବ ଈଶ୍ୱରସ୍ୟ ସର୍ବାତ୍ ନାମ ହି ଗୃଣାମି ମହା ଯଥା ମନିଷମ୍ ନିଚୋ ଜୟା ଗୁଣ ବିସର୍ଗ ଅନୁପ୍ରବିଷ୍ଟ ପୁଏତ। ସେ ଲୋକଟା ପବିତ୍ର ହୁଏ, କୁଥରେ ପୁଏତ ପବିତ୍ର ହୁଏ। ନିଚୋ ଜୟା ଗୁଣ ବିସର୍ଗ ଅନୁପ୍ରବିଷ୍ଟ ପୁଏତ ଯେ ନହିଁ ପୁମାନ ଅନୁବର୍ଣ୍ଣିତେ ନ। କେବଳ ପୁମାନ ପୁରୁଷଙ୍କର ଭଗବାନଙ୍କର ଅନୁବର୍ଣ୍ଣିତେ ନ, ତାଙ୍କର ରୂପର ବର୍ଣ୍ଣନା, ତାଙ୍କର ଗୁଣର ବର୍ଣ୍ଣନା, ତାଙ୍କର ଲୀଳାର ବର୍ଣ୍ଣନା ଯଦି ମୁହଁରେ ଗଡ଼ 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 ଗାଇଯିବ ତାହେଲେ ଯେତେ ନିଚ ହେଇଥିଲେ ମଧ୍ୟ ପବିତ୍ର ହେଇଛୁ। ଏ ଗୋଟିଏ ଉପାୟ ଦେବେ, ଏତା ଆଉ କିଛି କରିପାରିବନି। ଆଉ ନିଚ ଲୋକଙ୍କୁ ହରିନାମ କରିବାକୁ ମନା ନାହିଁ, ନିଚ ଲୋକଙ୍କୁ ଭଗବାନଙ୍କ ଲୀଳା କହିବାକୁ ଶୁଣିବାକୁ ମନା ନାହିଁ, ମନା ଅଛି ଗୁଡ଼ାକ? ଅତଏବ ପୁମାନ ଅନୁବର୍ଣ୍ଣିତ ନ, ନିଚ ପୁଏ ତ ପବିତ୍ରତା ପ୍ରାପ୍ତ ହୁଏ କେବଳ ପୁମାନ ପୁରୁଷଙ୍କର ଅନୁବର୍ଣ୍ଣିତେନ ଅନୁବର୍ଣ୍ଣନା ଦ୍ୱାରା। ଅନୁବର୍ଣ୍ଣନା ଆରେ ପ୍ରହ୍ଲାଦ, ଅନୁବର୍ଣ୍ଣନା କ'ଣ? ବର୍ଣ୍ଣନା ତ ଆଉ ଅନୁବର୍ଣ୍ଣନା କ'ଣ? ନାଇଁ ଆଜ୍ଞା, ସିଏ କ'ଣ ନିଜେ ବର୍ଣ୍ଣନା କରିପାରିବ କି? ଅନ୍ୟମାନେ ଯୋଉଟା ବର୍ଣ୍ଣନା କରିଥିବେ ବ୍ୟାସ ଶୁକ ସନକ ପ୍ରଭୃତି ସେଗୁଡ଼ାକୁ ଖାଲି ସେ ମୁହଁରେ ଗାଇଛୁ। ଅନୁବର୍ଣ୍ଣନା ଅନୁପଶ୍ଚାତ ଯେଉଁମାନେ ସବୁ ମହାତ୍ମା ମହାପୁରୁଷ ମାନେ ବର୍ଣ୍ଣନା କରିଯାଇଛନ୍ତି ତାକୁ ପୁନର୍ବାର ସ୍ମରଣ କରିବେ। ଏତିକିରେ ଏ ତ ହେଇଗଲା ସମୟ, ବିଳମ୍ବିତ ହେଇଗଲାଣି ଏତିକିରେ। ଆଉ ଆଜି ଶ୍ଳୋକଟି ଆସନ୍ତା ଶ୍ଳୋକ ଏ ସବୁଗୁଡ଼ାକ ସାରିବାନି, ସବୁଗୁଡ଼ା କଲେ ମଜା ଲାଗନ୍ତା ଯେ, ଭଲ ଜିନିଷ ମିଳନ୍ତା, ଗୁଡ଼ିଏ ମିଳନ୍ତା, ସମୟ ଘଡ଼ିଯିବ। ସମୟ ଘଡ଼ିଛୁ, ଯାହା ହଉ ବାଛା ବଛା କେତେ ଗୁଡ଼ିଏ ଆଲୋଚନା କରିବା। ଆଜ୍ଞା, ସ୍ତବ ଭିତରେ ତ ବ୍ରହ୍ମା ସ୍ତୁତି, ପ୍ରହ୍ଲାଦ ସ୍ତୁତି, ଧ୍ରୁବ ସ୍ତୁତି, ଆଉ ବାକି ବେଦ ସ୍ତୁତି ଅଛି ଆଉ କେତେ ଗୁଡ଼ିଏ, ଇଏ ହେଲା ଗୋଟେ କ୍ୟାଟେଗୋରିର। ତାପରେ ଭ୍ରମର ଗୀତା, ଗୋପୀ ଗୀତା, ବେଣୁ ଗୀତା, ମହିଷୀ ଗୀତା, ଇଏ ହେଲା ରସମୟ, ଇଏ ଜ୍ଞାନମୟ, ଶିବ ରସମୟ ସେଗୁଡ଼ାକ। ଏମିତି ବିଚିତ୍ର ବସ୍ତୁରେ ଭରପୁର ଭାଗବତ ଶାସ୍ତ୍ର। ଆଉ ଯାହା ହଉ, ଏତିକିରେ ବିଶ୍ରାମ କରନ୍ତୁ ଆମର।